ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ମାମଲା ଗତ ମଙ୍ଗଳବାର ସହ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଲା ପରେ ତାଙ୍କୁ କଟକ ଏସ୍ସିପିକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ଦୁଇ ଜଣଙ୍କୁ ଏସ୍ସିପିକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ତାଙ୍କର ପରିବାର ବର୍ଗ, ଯେଉଁ ତାଙ୍କର ଭାଇ, ଝିଅର ଯେଉଁ ଭାଇ ଅଛି, ଭାଇ ରହୁଛନ୍ତି ତାମିଲନାଡୁରେ, ସେ ତାଙ୍କୁ ପ୍ରଥମେ ପୋଲିସ ଖବର ଦେଇଥିଲା ଏଭଳି ଘଟଣା ଘଟିଛି, ଆସନ୍ତୁ। ତାଙ୍କର ଯେଉଁମାନେ ଏଠାରେ ତାଙ୍କ ରିଲେସନ, ସେମାନେ ଯାଇକି ଏସ୍ସିବିରେ ପହଞ୍ଚିଲେ। ଏସ୍ସିବିରେ ପ୍ରାୟ 10 ଘଣ୍ଟା ପାଖାପାଖି ରହିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସ୍ଥିର ଆସିନଥିଲା କି ଟ୍ରିଟମେଣ୍ଟରେ କୌଣସି ଆଗକୁ ନ ନେବା ଦ୍ୱାରା ସେମାନେ ବାଧ୍ୟ ହେଇ ହସ୍ପିଟାଲକୁ, ପ୍ରାଇଭେଟ ହସ୍ପିଟାଲ ବୁକେ ଯାତ୍ରା କରିଥିଲେ। ପ୍ରାଇଭେଟ ହସ୍ପିଟାଲ କଟକରେ ଏକ ଘରୋଇ ହସ୍ପିଟାଲ ଭଉଣୀକୁ ସେ ସ୍ଥାନାନ୍ତର କରାଯାଇଥିଲା ଓ ଭୁବନେଶ୍ୱର ଆପୋଲୋକୁ ଭିଣେଇକୁ ନିଆଯାଇଥିଲା। ଦୁଇ ଜଣଙ୍କର ଅବସ୍ଥା କହିପାରିବା ଏକ ପ୍ରକାର ସଙ୍କଟାପନ୍ନ ଅଛି। ଆଉ 12 ଆଜି ଦିନ 12:45 ସମୟରେ ଯୋଉ ଲୋପାମୁଦ୍ରା ସାହୁ ଅଛି ତାଙ୍କର ମୃତ୍ୟୁ ଘଟିଛି। ସେତେବେଳେ ଯାହା ଲୋପାମୁଦ୍ରା ସାହୁଙ୍କର ଭାଇ ଯାହା କହୁଥିଲେ ସାମ୍ନାରେ ଯେ ଯୋଉ ଗାଡିଟି ଦୁର୍ଘଟଣା ଘଟେଇଛି ଆଉ ତାପରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେତେବେଳେ ଆମେ ପଚାରିଥିଲୁ ଯେହେତୁ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଅଛି ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣ ଭାବୁଛନ୍ତି କି? ସେ ଗୋଟେ ବେଳେ ଉତ୍ତର ଦେଇଥିଲେ ଯେ ଯେହେତୁ ଯେତେବେଳେ ପୋଲିସ 2 ଘଣ୍ଟା ଭିତରେ ନମ୍ବର ପ୍ଲେଟ ବଦଳି ପାରୁଛି, ତାର ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କି କରିବା ତା ପାଖେ ଆମେ ଭାବୁନାହୁଁ, କିନ୍ତୁ ଆଶା କରୁଛୁ, ଭଗବାନଙ୍କୁ ଆଶା କରୁଛୁ, ଡାକୁଛୁ ଯେହେତୁ ଆମ ଭଉଣୀ ତ ଆଉ ଫେରିବ ନାହିଁ, କିନ୍ତୁ ତାର ଭିତରେ ଯୋଉ ଗାଡିଟି ଦୁର୍ଘଟଣା ଘଟେଇଛି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଅନ୍ୟପଟେ ଯାହା ଆପଣ ମଧ୍ୟ କହୁଥିଲେ ଯୋଉ ସେ ପଇସା ପତ୍ର ଯୋଉ କରିବେ, ଟଙ୍କାର ଯୋଉ ଅଭାବ, ଯେହେତୁ ସେ କହିଲେ ଗରିବ ଲୋକ ଆମେ ଖଟିଲେ ଖାଉ, ଆଉ ଯେଭଳି ଆମେ ଆମର ଭଉଣୀକି ଭିଣେଇକି ବଞ୍ଚିବାକୁ ଚେଷ୍ଟା କରୁଛୁ ସେଥିପାଇଁ ଆମର ଅର୍ଥର ଆବଶ୍ୟକ ଅଛି। ମୁଁ ଗୋଟେ ପ୍ରଶ୍ନ ବି କରୁଛନ୍ତି, ଅନୁରୋଧ କରୁଛନ୍ତି ସାହାଯ୍ୟ ସହଯୋଗ ପାଇଁ, କିନ୍ତୁ ଅନ୍ୟପଟେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି ଏଇ ରେଞ୍ଜ ରୋଭର ଦୁର୍ଘଟଣାରେ ଯାହା ଭୁବନେଶ୍ୱର ହୋଇଥିଲା ହିଟ୍ ଆଣ୍ଡ ରନ୍ ମାମଲା। ଅବିନାଶ ଯୋଡ଼ିଛନ୍ତି ଆମ ସାଥିରେ। ଅବିନାଶ, ଯାହା ଆଲୋଚନା କରାଯାଉଛି, ଯଦିଓ ଗାଡ଼ିର ଦାବିଦାର କିଏ ସାମ୍ନାକୁ ଆସିନାହାନ୍ତି, କିନ୍ତୁ ଏହା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସଙ୍କର ବୋଲି ଚର୍ଚ୍ଚା ହେଉଛି, ତ ଏ ନେଇ କିଛି ମାନେ ଜଣାପଡ଼ିଲାଣି କି ପ୍ରକୃତରେ ଇଏ ଗାଡ଼ିର ଦାବିଦାର କିଏ, ଗାଡ଼ିର ମାଲିକ କିଏ, କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା, ଯଦି ଆକ୍ସିଡେଣ୍ଟ ହେଲା କାହିଁକି କୌଣସି ସହାୟତା ଦେଉନାହାନ୍ତି, ସହାୟତା ଦେବା ପାଇଁ ଆଗକୁ ଆସୁନାହାନ୍ତି, କିଛି ଜଣାପଡ଼ୁଛି କି ସେ ସମ୍ପର୍କରେ? ଦେଖନ୍ତୁ ନୀଳିମା, ଆକ୍ସିଡେଣ୍ଟ ହୋଇଛି ଏବଂ ଗାଡି ମଧ୍ୟ ଜଣାପଡ଼ିଛି, ଏବଂ ଯୋଉ ଗାଡିଟି ରହିଛି OD 23K 0006, ଏବଂ ଏଇ ଯୋଉ ରେଞ୍ଜ ରୋଭର୍ଟି ରହିଛି ଯାହା କାଗଜପତ୍ର କହୁଛି, ଏ ଗାଡିଟି ଝାରସୁଗୁଡା RTO ଅଣ୍ଡର ରହିଛି, ଏବଂ ଯାହା ମଧ୍ୟ ପୁରୁଣା କିଛି ଭିଜୁଆଲ ମଧ୍ୟ ରହିଛି କି ଗାଡିଟି ନବ ଦାସଙ୍କ ଶେଷ କ୍ରିୟାରେ ଯୋଉ ଥିଲା ଅନ୍ତିମ ସଂସ୍କାର କ୍ରିୟା, ସେଥିରେ ମଧ୍ୟ ଗାଡିଟି ଚାର୍ଟେଡ୍ରେ ସାମିଲ ହେଇଛି, ଏବଂ ଯୋଉ କଥା କୁହାଯାଉଛି ନବ ଦାସଙ୍କ ପୁଅଙ୍କର ଗାଡିଟି ରହିଛି, ଯଦି ଗାଡିଟି ରହିଛି ପୋଲିସ ମଧ୍ୟ ସେଇ ଯୋଉ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରିଛି, ନିଜ ହେଫାଜତକୁ ରଖିଛି ଯେବେଠାରୁ ଦୁର୍ଘଟଣା ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଯେ ମାଲିକ ରହିଛନ୍ତି ତାକୁ ମାଲିକଙ୍କୁ ଆଣୁନାହାନ୍ତି, ସାମ୍ନାକୁ ଅଣାଯାଉନି, ଏବଂ ତାଙ୍କର ଯୋଉ କାହ୍ନୁଚରଣ ଯିଏ ରହିଛନ୍ତି CISF ର ପୂର୍ବତନ ଯବାନ ଯିଏ ଆହତ ହୋଇଛନ୍ତି, ଏବେ ଗୁରୁତର ଅବସ୍ଥା ତାଙ୍କର ରହିଛି, ମେଡିକାଲରେ ଚିକିତ୍ସା ହେଉଛନ୍ତି, ଚିକିତ୍ସିତ ପାଇଁ ତାଙ୍କର ଅର୍ଥ ମଧ୍ୟ ବାଧକ ଥାଏ, ପ୍ରେଜେଣ୍ଟ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ କି ଏଇ ଯୋଉ ଦାମୀ ଗାଡି ରହିଛି କିମ୍ବା ଓଡ଼ିଶାର ଯୋଉ ଲୋକମାନେ ରହିଛନ୍ତି ସେମାନେ ଆମକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ କି କାହ୍ନୁଚରଣଙ୍କର ପରିବାର, କାହ୍ନୁଚରଣଙ୍କ ଜୀବନ ମଧ୍ୟ ବଞ୍ଚି ଯାଇପାରିବ ଏ ମାଧ୍ୟମରେ, କିନ୍ତୁ କୌଣସି ପ୍ରକାର ଏ କଥା ସ୍ପଷ୍ଟତା ଆସୁନି କି ଗାଡି କାହା ନା, ଗାଡିର ମାଲିକ କିଏ, ଏବଂ ପୋଲିସ ମଧ୍ୟ ଏ କଥାକୁ ସାମ୍ନାକୁ ଆଣୁନି, କାରଣ ଘଟଣାକୁ ପାଖାପାଖି 3 ଦିନ ବିତିଗଲାଣି, କିନ୍ତୁ ଯୋଉ ପ୍ରେସ୍ ରିଲିଜ ଦେଲା କିଛି ସମୟ ବ୍ୟବଧାନ ପରେ, ସେ ପ୍ରେସ୍ ରିଲିଜରେ ଗାଡିର ନମ୍ବର ପ୍ଲେଟ ବଦଳିଗଲା, ଏବଂ ନମ୍ବର ବଦଳିଗଲା ପରେ ପୁଣି ଥରେ ତାକୁ ସଠିକ୍ କରାଗଲା, ନମ୍ବର ମଧ୍ୟ ଠିକ୍ ଦିଆଗଲା, କିନ୍ତୁ ନମ୍ବର ଯଦି ଠିକ୍ ଦିଆଗଲା ତାହେଲେ ସେ ମାଲିକର ନାଁ ଠିକ୍ ଭାବରେ କାହିଁ କୁହାଯାଉନି, ହୁଏତ ସେ ମାଲିକ ଆଗକୁ ଆସିଲା ପରେ ନିଶ୍ଚିତ ଭାବରେ କିଛି ଆର୍ଥିକ ସାହାଯ୍ୟ ଦେଇପାରନ୍ତି, ଏବଂ ଯୋଉଥିପାଇଁ କି କାହ୍ନୁଚରଣଙ୍କ ଜୀବନ ଏବଂ ତାଙ୍କ ପରିବାରର ଅବସ୍ଥା ମଧ୍ୟ ବଞ୍ଚି ଯାଇପାରେ। ନୀଳିମା, ନିହାତି ଭାବରେ ତ ପୋଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଅବିନାଶ ବଡ଼ କଥା ହେଉଛି ଏତେ ହଟଛମଟ ପରେ ନମ୍ବର ପ୍ଲେଟ ବଦଳିବା, ପୁଣି ଲାଗିବା ଘଟଣାକୁ, ଏତେ ଦିନ ମାନେ ଏତେ ସମୟ ବିତିଗଲାଣି, ଆଗକୁ ନ ଆସିବା, ପୋଲିସ କିଛି ମାନେ ଟେର୍ ନ ପାଇବା, ଯେହେତୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି କି ଝାରସୁଡ଼ା RTO ଅଣ୍ଡରରେ ମଧ୍ୟ ରହିଛି, ଏବଂ କାହାର ବୋଲି ମଧ୍ୟ ଯେଉଁ ଚର୍ଚ୍ଚା କେଉଁଠି ନା କେଉଁଠି ସତ୍ୟତା ରହିଥିବାର ବି ଅନୁମାନ କରାଯାଉଛି, ତ ପୋଲିସ ସେଠି ନ ପହଞ୍ଚିବାର କାରଣ କ'ଣ, ମାନେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଗାଡି ତ ଡ୍ରାଇଭର ଚଲାଉଥିଲା, ବଟ୍ ଯାହାର ଗାଡି ତାପରେ କାହିଁକି ଆକ୍ସନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ? ନିହାତି ନୀଳିମା, ଏ କଥା ମୂଳରୁ ହିଁ ସନ୍ଦେହ ସୃଷ୍ଟି କରିଥିଲା, କାରଣ ଯେତେବେଳେ ଦୁର୍ଘଟଣା ହେଲା ଯୋଉ ପାୱାର ହାଉସ୍ ଛକରୁ ରେଞ୍ଜ ଓଭର ଗାଡିଟିକୁ ନିଜ ଅତିଆରକୁ ନେଲା କ୍ୟାପିଟାଲ ଥାନା ପୋଲିସ, କିନ୍ତୁ ନିଜ ଅତିଆରରେ ଗାଡି ଥାଇକି ମଧ୍ୟ ନମ୍ବର ପ୍ଲେଟ ଚେଞ୍ଜ ହେଲା କେମିତି, ପ୍ରଥମ କଥା,
द्वितीय कथा जेतेबेले ड्राइवर को गिरफ करागला तो निश्चित भाव में ड्राइवर को धरी सारा पर मालिक पाखे पहुंचा कि पुलिस डॉक्यूमेंट जांच अनुजाई आरटीओ अंडर शो करुच कंपनी अंडर शो करुच कंपनी एमडी किए गाड़ी कहाँ ना था यह सब जाना अधिक काठिकर नुहे कि कहीं पुलिस जानवाक चाहूनी और मालिकों को सामना को आने को चाहूनी आउ गोटे कथा मुख्य कथा कही पारा कि गाड़ी जिते बड़े दुर्घटना हो गाड़ी दुईट बेलून सीट बेलून बाहरी बेलून दुईट फाटी अर्थात गाड़ी में दुई जन थे जिते बड़े जन को गिरफ्त करागला से दुई जन व्यक्ति किए से मालिक आउ ड्राइवर को धरई दे कि पुणी फेरी जाए ना तो जहाँ पुलिस कथा मैंने कहे भी अनेक असमाहित प्रश्न रही कि आभतरे दुर्घटन जी आहत होते युवती जनक गुरुतर भाव आहत जी घर हस्पिटा चिकित्सित होते मृत्यु होता जमापड़ जी जवान रही से गुरुतर अवस्था चिकित्सित होता जहाँ सूचना से पहुंची धन्यवाद अविनाश प्रतिनिधि अविनाश दास। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।